Eccomi, eccomi, ma Jerry, è qualunque sfregata. ଭାଉଜକୁ ପଟେଇ ସେକ୍ସ କଲେ କ'ଣ ଲାଭ ମିଳିଥାଏ? ଭାଉଜକୁ ପଟେଇ ସେକ୍ସ କଲେ କ'ଣ ଲାଭ ମିଳିଥାଏ? ଉତ୍ତର, ବେଶୀ ପ୍ରେମ ଏବଂ ଅନୁଭବ ମିଳିଥାଏ। କୁଆଁରୀ ଝିଅ ଗୋଟିଏ ରାତିରେ କେତେ ଜଣ ପୁଅଙ୍କ ସହ ଶୋଇପାରିବ? କୁଆଁରୀ ଝିଅ ଗୋଟିଏ ରାତିରେ କେତେ ଜଣ ପୁଅଙ୍କ ସହ ସେକ୍ସ କରିପାରିବ? ଉତ୍ତର ହେଉଛି 4 ଜଣ। ଝିଅ ଏବଂ ମହିଳାଙ୍କ ମଧ୍ୟରେ କ'ଣ ଅନ୍ତର ରହିଛି? ଝିଅ ଏବଂ ମହିଳାଙ୍କ ମଧ୍ୟରେ କ'ଣ ଅନ୍ତର, ନା ବୟସର ଅନ୍ତର ରହିଛି? ସମ୍ଭୋଗ କରିବା ପରେ ଲୋକମାନେ ପରିସ୍ରା କାହିଁକି କରନ୍ତି? ସମ୍ଭୋଗ କରିବା ପରେ ଲୋକମାନେ ପରିସ୍ରା କାହିଁକି କରନ୍ତି? ଉତ୍ତର, ଇନଫେକ୍ସନରୁ ବଞ୍ଚିବା ପାଇଁ। ସେକ୍ସ କରିସାରିବା ପରେ ଯୌନାଙ୍ଗକୁ ସଫା କରିବା ଉଚିତ କି? ସେକ୍ସ କରିସାରିବା ପରେ ଯୌନାଙ୍ଗକୁ ସଫା କରିବା ଉଚିତ। ପ୍ରଥମ ଥର ସେକ୍ସ କରିବା ପୂର୍ବରୁ ପୁଅମାନେ କ'ଣ କରନ୍ତି? ପ୍ରଥମ ଥର ସେକ୍ସ କରିବା ପୂର୍ବରୁ ପୁଅମାନେ କ'ଣ କରନ୍ତି? ଉତ୍ତର, ପାୱାର କ୍ୟାପସୁଲ ଖାଆନ୍ତି। ପୁଅମାନେ ସେକ୍ସ ପୂର୍ବରୁ କେଉଁ କଥାକୁ ନେଇ ଭୟ କରନ୍ତି? ପୁଅମାନେ ସେକ୍ସ ପୂର୍ବରୁ କେଉଁ କଥାକୁ ନେଇ ଭୟ କରନ୍ତି? ଉତ୍ତର, ପାର୍ଟନରକୁ ସନ୍ତୁଷ୍ଟ କରିପାରିବେ କି ନାହିଁ। ଯବାନ ଝିଅକୁ କେଉଁ କଥା ବେଶୀ ପସନ୍ଦ ଆସିଥାଏ? ଯବାନ ଝିଅକୁ କେଉଁ କଥା ବେଶୀ ପସନ୍ଦ ଆସେ? ଉତ୍ତର, ସେକ୍ସ କଥାବାର୍ତ୍ତା। ବିବାହିତ ମହିଳା ବିନା କଣ୍ଡମରେ କାହିଁକି ସେକ୍ସ କରନ୍ତି? ବିବାହିତ ମହିଳା ବିନା କଣ୍ଡମରେ କାହିଁକି ସେକ୍ସ କରନ୍ତି? ଉତ୍ତର, ଅଧିକ ମଜା ପାଇଁ। କେଉଁ ଦେଶର ମହିଳା ବିନା କଣ୍ଡମରେ ସେକ୍ସ କରନ୍ତି? କେଉଁ ଦେଶର ମହିଳା ବିନା କଣ୍ଡମରେ ସେକ୍ସ କରନ୍ତି? ଉତ୍ତର, ଅଷ୍ଟ୍ରେଲିଆ ଦେଶର। କେତେ ପ୍ରତିଶତ ମହିଳା ନିଜର ଦୁଧ ସାଇଜକୁ ବଡ଼ କରିବାକୁ ଭାବନ୍ତି? କେତେ ପ୍ରତିଶତ ମହିଳା ନିଜ ସାଇଜକୁ ବଡ଼ କରିବାକୁ ଭାବନ୍ତି? ଉତ୍ତର, 70%। ସେକ୍ସ ମଜା ଆସିଗଲା ପରେ ଝିଅମାନେ କେଉଁ ଅଙ୍ଗ ଉଠାନ୍ତି? ସେକ୍ସ ମଜା ଆସିଗଲା ପରେ ଝିଅମାନେ କେଉଁ ଅଙ୍ଗ ଉଠାନ୍ତି? ଉତ୍ତର, ଗୋଡ଼। ରାତିରେ କେଉଁ ସମୟରେ ସେକ୍ସ କଲେ କୁଆଁରୀ ଝିଅ ଖୁସି ହୋଇଯାଏ? ରାତିରେ କେଉଁ ସମୟରେ ସେକ୍ସ କଲେ? ଉତ୍ତର, ଶୋଇବା ଆଗରୁ। ମହିଳାମାନେ କେତେ ବର୍ଷ ପର୍ଯ୍ୟନ୍ତ ପିଲା ଜନ୍ମ କରିପାରିବେ ନାହିଁ? ମହିଳାମାନେ କେତେ ବର୍ଷ ପର୍ଯ୍ୟନ୍ତ ପିଲା ଜନ୍ମ କରିପାରିବେ? ଉତ୍ତର, 40 ବର୍ଷ। କେଉଁ କଥା ଶୁଣି ଝିଅମାନେ ବହୁତ ଖୁସି ହୁଅନ୍ତି? କେଉଁ କଥା ଶୁଣି ଝିଅମାନେ ବହୁତ ଖୁସି ହୁଅନ୍ତି? ଉତ୍ତର, ନିଜର ପ୍ରଶଂସା। ସମ୍ଭୋଗ ସମୟରେ କ'ଣ କଲେ ଝିଅ ନିଜେ ନିଜେ ଲଙ୍ଗଳା ହୋଇଯିବ? ଉତ୍ତର, ଫୋର୍ ପ୍ଲେ ଭଲସେ କଲେ। ଝିଅମାନଙ୍କ ଦୁଧର ମୂଲ୍ୟ କେତେ? ଝିଅମାନଙ୍କ ଦୁଧର ମୂଲ୍ୟ କେତେ? ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଉତ୍ତର, 9,000 ଟଙ୍କା ପ୍ରତି ଲିଟର। ଚରିତ୍ରହୀନ ସ୍ତ୍ରୀର ସବୁଠାରୁ ବଡ଼ ଲକ୍ଷଣ କ'ଣ?
ଚରିତ୍ରହୀନ ସ୍ତ୍ରୀର ସବୁଠାରୁ ବଡ଼ ଲକ୍ଷଣ କ'ଣ? ଉତ୍ତର, ସ୍ୱାମୀର ସମ୍ମାନ କରେ ନାହିଁ। ପ୍ରଥମ ଦେଖାରେ କାହାକୁ ପ୍ରେମ ହୋଇଯାଏ, ପୁଅକୁ ନା ଝିଅକୁ? ପ୍ରଥମ ଦେଖାରେ କାହାକୁ ପ୍ରେମ ହୋଇଯାଏ, ପୁଅକୁ ନା ଝିଅକୁ? ଉତ୍ତର, ପୁଅକୁ ପ୍ରେମ ହୋଇଯାଏ। ଝିଅମାନେ ବିଆ ଚାଟିବାକୁ କାହିଁକି ପସନ୍ଦ କରନ୍ତି? ଝିଅମାନେ ବିଆ ଚାଟିବାକୁ କାହିଁକି ପସନ୍ଦ କରନ୍ତି? ଉତ୍ତର, ଶୀଘ୍ର ଉତ୍ତେଜିତ ହେବେ ଭାବିକି। କେଉଁ ଦେଶରେ ଝିଅମାନେ ନାଲି ଚଡ଼ି ବ୍ରା ପିନ୍ଧିବାକୁ ଶୁଭ ବୋଲି ମାନନ୍ତି? ଉତ୍ତର ହେଉଛି ସ୍ୱିଜରଲ୍ୟାଣ୍ଡ ଦେଶରେ। ପ୍ରଥମ ଥର ପୁରେଇଲେ ଝିଅଙ୍କ ରକ୍ତ ବାହାରେ କାହିଁକି? ପ୍ରଥମ ଥର ପୁରେଇଲେ ଝିଅଙ୍କ ରକ୍ତ ବାହାରେ କାହିଁକି? ଉତ୍ତର, ସିଲ୍ ଖୋଲେ ବୋଲି। ଘରର କେଉଁ ଜାଗାରେ ସେକ୍ସ କଲେ ଗରିବୀ ଆସିଥାଏ? ଘରର କେଉଁ ଜାଗାରେ ସେକ୍ସ କଲେ ଗରିବୀ ଆସିଥାଏ? ଉତ୍ତର, ଅଗଣାରେ। ଚଉଠି ରାତିରେ ରୁମ୍କୁ ଯିବା ଆଗରୁ ପୁଅକୁ କ'ଣ ଖାଇବା ଉଚିତ? ଚଉଠି ରାତିରେ ରୁମ୍କୁ ଯିବା ଆଗରୁ ପୁଅକୁ କ'ଣ ଖାଇବା ଉଚିତ? ଉତ୍ତର, କାଜୁ କିସମିସ ଏବଂ ଡ୍ରାଏ ଫ୍ରୁଟ୍। ଝିଅର କେଉଁ ଅଙ୍ଗକୁ ତାରିଫ କଲେ ଝିଅ ସେକ୍ସ ପାଇଁ ମନ କରିବ? ଝିଅର କେଉଁ ଅଙ୍ଗକୁ ତାରିଫ କଲେ? ଉତ୍ତର, ସେମାନଙ୍କ ଓଠକୁ। ରାତିରେ ଗଛ ତଳେ ଶୋଇବା କାହିଁକି ଅନୁଚିତ? ରାତିରେ ଗଛ ତଳେ ଶୋଇବା କାହିଁକି ଅନୁଚିତ? ଉତ୍ତର, କମ୍ ଅକ୍ସିଜେନ୍ ମିଳିଥାଏ ସେଥିଲାଗି। ବିବାହ ପରେ ସ୍ୱାମୀର କେଉଁ ଜିନିଷ ବଡ଼ ହେଉ କି ଛୋଟ ସ୍ତ୍ରୀକୁ ନେବାକୁ ପଡ଼େ? ଉତ୍ତର, ଉପନାମ। ବିବାହ ସମୟରେ କନ୍ୟା ଲାଲ ରଙ୍ଗର କପଡ଼ା କାହିଁକି ପିନ୍ଧିଥାଏ? ବିବାହ ସମୟରେ କନ୍ୟା ଲାଲ ରଙ୍ଗର କପଡ଼ା କାହିଁକି ପିନ୍ଧିଥାଏ? ଉତ୍ତର, ନାଲି ରଙ୍ଗ ସୌଭାଗ୍ୟର ପ୍ରତୀକ ବୋଲି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଚିପିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଭିଡ଼ିଓରେ ଗୋଟିଏ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ।